महिलाଙ୍କୁ ବ୍ଲାକମେଲିଂ କରି ଯୁବକ ଗିରଫ ହୋଇଛନ୍ତି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଭୀଷ୍ମ କୁମାର ଦାସଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଭୀଷ୍ମ କୁମାର ଜଣେ ମହିଳାଙ୍କର ଫଟୋ ନେଇ ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଫଟୋଗୁଡ଼ିକୁ ଏଡିଟିଂ କରି ଭାଇରାଲ କରିବାର ଧମକ ଦେଉଥିଲେ ଅଭିଯୁକ୍ତ। ଟଙ୍କା ନଦେଲେ ଫଟୋ ଭାଇରାଲ କରିବାକୁ ଧମକ ବି ଦେଇଥିଲେ। ମହିଳା ଜଣକ ଭୟରେ ଥରେ 5000 ଟଙ୍କା ଦେଇଥିଲେ। ବାରମ୍ବାର ଟଙ୍କା ମାଗି ବ୍ଲାକମେଲିଂ କରିବା ପରେ ମହିଳା ଜଣକ ତାଙ୍କ ପରିବାରକୁ ଏ ସମ୍ପର୍କରେ ଜଣାଇଥିଲେ। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଭୀଷ୍ମ କୁମାର ଦାସଙ୍କୁ ଗିରଫ କରିଛି।